ପୁରୀ ସହର ଏକ ଧାର୍ମିକ ସହର। ଏଠାରେ ଅଧିବାସୀ ସବୁବେଳେ ସରକାରଙ୍କର ଯାହା ନୀତି ନିୟମ ତୀର୍ଥଯାତ୍ରୀମାନଙ୍କ ସୁବିଧା ପାଇଁ ସବୁ ପାଇଁ ସମର୍ଥନ କରି ଆସିଛନ୍ତି। କିନ୍ତୁ କିଛି ଦିନ ତଳେ ପୁରୀର ପ୍ରାୟ 30ରୁ ଉର୍ଦ୍ଧ ସଂଗଠନ ପୁରୀ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲେ ଯେ ପୁରୀରେ ଯେଉଁ ୟୁଜର୍ ଫି ଆଦାୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ହଜାର ହଜାର ଟଙ୍କା ସାଧାରଣ ଜନତାଙ୍କ ଉପରେ କର ଲଗାଯାଇଛି, ତା'ର ପୁନର୍ବିଚାର କରନ୍ତୁ। କିନ୍ତୁ ପରିତାପର ବିଷୟ ଯେ ସରକାର ତାକୁ ବିଚାରକୁ ନେଲେନି, ନା ଜିଲ୍ଲାପାଳ ନେଲେ, ନା ସରକାରଙ୍କ କୌଣସି ପ୍ରତିନିଧି ନେଲେ, କୌଣସି ବିଚାର ଆଲୋଚନା ହେଲା ନାହିଁ। କିନ୍ତୁ ୟୁଜର୍ ଫି ଆଦାୟ ଚାଲିଲା, ତାକୁ ପ୍ରତିବାଦ କରିକି ଆମର ଆଜି ଏ ପ୍ରକାରର ବିଭିନ୍ନ ସଂଗଠନ ମାଧ୍ୟମରେ ପୁରୀର ବିଭିନ୍ନ ବ୍ୟକ୍ତିବିଶେଷ ଅନୁଷ୍ଠାନ ସେମାନେ ଯୋଗ ଦେଇଛନ୍ତି, ପ୍ରତିବାଦ କରୁଛନ୍ତି, ଏହାର ପୁନର୍ବିଚାର କରାଯାଉ। କାରଣ ମୂଳ କଥା ହେଲା ଯେ ପୌରପାଳିକାରେ ଲୋକମାନଙ୍କର ପ୍ରତିନିଧି ନାହାନ୍ତି ବର୍ତ୍ତମାନ ଅନେକ ବର୍ଷ ଧରି, ଯେଉଁମାନେ କି ଲୋକମାନଙ୍କର ମତ ସମସ୍ୟାକୁ ଏଠି ଆଣି ଉପସ୍ଥାପନ କରିବେ, ତା'ର ବୈଠକ ହେବ ପୌରପାଳିକାରେ ଏବଂ ସେ କଥା ସରକାରଙ୍କ ପାଖକୁ ଯିବ। ଲୋକମାନଙ୍କର କଥା ସରକାରଙ୍କୁ ପହଞ୍ଚିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ପୌର ନିର୍ବାଚନ ହେଇନି, ଆମମାନଙ୍କ ପ୍ରତିନିଧି ଏଠିକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖାଯାଉ। ପୌରପାଳିକାରେ ନିର୍ବାଚିତ ହୋଇ ଆସିଥିବା ପ୍ରତିନିଧିମାନେ ଆମମାନଙ୍କର ସ୍ୱର ଏଠାରେ ଉପସ୍ଥାପନ କରିବେ, ଯାହା ନିର୍ଣ୍ଣୟ ହେବ ତା ପରବର୍ତ୍ତୀ ସମୟରେ ସରକାର ଯାହା ନିଷ୍ପତ୍ତି ନେବେ ତାହା ଲୋକମାନଙ୍କୁ ଜଣାଇଦେଉ, ଏବଂ ପରବର୍ତ୍ତୀ ସମୟରେ ସେ କର ବସିବ ନ ବସିବ ସେ କଥା ରଖାଯାଉ। ନିଶ୍ଚିତ ଭାବରେ ଯାହା ପୂର୍ବରୁ ଚର୍ଚ୍ଚା ଆଲୋଚନା କରାଯାଇଛି ବିଭିନ୍ନ ବୈଠକରେ, ଯେ ଆମେମାନେ ବିଭିନ୍ନ ସାହି ଗଳି କନ୍ଦିରେ ଯାଇକି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଆଦି କରିବୁ, ଲୋକମାନଙ୍କ ବିଷୟରେ ସଚେତନ କରିବୁ, ଏବଂ ଲୋକମାନଙ୍କ ସ୍ୱର ଯେହେତୁ ଆମମାନଙ୍କ ପ୍ରତିନିଧି ବର୍ତ୍ତମାନ ନାହାନ୍ତି, କେମିତି ଗଣମାଧ୍ୟମ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ମାଧ୍ୟମରୁ ହେଉ, ସରକାରଙ୍କର ଇଣ୍ଟେଲିଜେନ୍ସ ମାଧ୍ୟମରେ ହେଉ, କେମିତି ସରକାରଙ୍କ ପାଖରେ ପହଞ୍ଚିବ, ଏବଂ ସରକାର ନିଶ୍ଚିତ ଭାବରେ ଏହାର ପୁନର୍ବିଚାର କରିବ ବୋଲି ମୋର ଆଶା। ଦେଖନ୍ତୁ, ୟୁଜର୍ ଫି ଭଳି ଗୋଟେ ଜିଜିଆକର ପୁରୀ ପୌର ସଂସ୍ଥା ଯେଉଁ ଆଦାୟ କରୁଛି, ପ୍ରକୃତରେ ପୁରୀ ପୌର ସଂସ୍ଥା ପୁରୀ ସହରବାସୀଙ୍କଠାରୁ କୋଟି କୋଟି ଟଙ୍କା ହୋଲ୍ଡିଂ ଟ୍ୟାକ୍ସ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅନୁଦାନ, ନଗର ଉନ୍ନୟନ ବିଭାଗ ଅନୁଦାନ, ବିଭିନ୍ନ ପ୍ରକାର ପୁରୀ ପୌର ସଂସ୍ଥା ପଇସା ପାଉଥିଲା ପରେ ଘରୋଇ କମ୍ପାନୀ ସହିତ ମଧୁଚନ୍ଦ୍ରା କରି ଏଇ ଯେଉଁ ୟୁଜର୍ ଫି ଜିଜିଆ କର ଆଦାୟ କରୁଛି, ତାକୁ ଆଜି ପୁରୀ ସହରବାସୀଙ୍କ ତରଫରୁ ଘୋର ନିନ୍ଦା କରାଯାଇଛି, ବିରୋଧ କରାଯାଇଛି। ଏଇ ୟୁଜର୍ ଫି ଯଦି ପ୍ରତ୍ୟାହାର କରାନଯାଏ, ଆଗାମୀ ଦିନରେ ପୁରୀ ସହରବାସୀ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ। ତା ବିରୁଦ୍ଧରେ ଆଜି ପୁରୀ ସହରବାସୀ ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, ଆଇନଜୀବୀ, ଆପଣ ଦେଖୁଥିବେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସମସ୍ତେ ଆଜି ଏକାଠି ହୋଇଛନ୍ତି, ଏହି ୟୁଜର୍ ଫି ଆଦାୟକୁ ବିରୋଧ କରୁଛନ୍ତି। ଯେହେତୁ 7 ତାରିଖରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା, ଜିଲ୍ଲାପାଳ କହିଥିଲେ ଆଲୋଚନା କରିବେ ବୋଲି, ଜିଲ୍ଲାପାଳ ଆଲୋଚନା ନ କରି ଯେଉଁ ଘରୋଇ କମ୍ପାନୀ ପ୍ରୀତିରେ ଯେଉଁ ମନ ଇଚ୍ଛା ଯେଉଁ ଜିଜିଆକର ଏକଛତ୍ରବାଦୀ ଶାସନ, ହିଟରୀ ଶାସନ ଯେଉଁ ଚଳେଇଛନ୍ତି, ତା ବିରୁଦ୍ଧରେ ଲୋକ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଆଗାମୀ ଦିନ ଯଦି ଏହାକୁ ଗ୍ରହଣ କରାନଯାଏ, ଦୃଢ଼ ଆନ୍ଦୋଳନ କରାଯିବ, ଦରକାର ପଡ଼ିଲେ ପୁରୀ ପୌର ସଂସ୍ଥା ଅଚଳ କରିଦିଆଯିବ। ମୁଁ ପ୍ରଥମେ ପୁରୀର ଅଧିବାସୀମାନଙ୍କୁ ଧନ୍ୟବାଦ ଦେବି, ଆମର ଯେଉଁ ୟୁଜର୍ ଫିସ୍ କଲେକ୍ସନ୍କୁ ସେମାନେ ଅକୁଣ୍ଠ ସମର୍ଥନ କରୁଛନ୍ତି। ବହୁତ ଜାଗାରେ ସେମାନେ ମଧ୍ୟ ପୁରା ବାର୍ଷିକ ଦେୟ ଦେବା ପାଇଁ ମଧ୍ୟ ପ୍ରସ୍ତୁତଛନ୍ତି। ସେମାନେ ପୁରୀର ଯେଉଁ ପରିବର୍ତ୍ତନ ଆସିଛି ସ୍ୱଚ୍ଛତା ଉପରେ, ସେମାନେ ତାକୁ ଅଭିନନ୍ଦନ କରୁଛନ୍ତି, ସ୍ୱାଗତ କରୁଛନ୍ତି, ଏବଂ ତାଙ୍କ ସହଯୋଗ କରିବା ପାଇଁ ମଧ୍ୟ ହାତ ବଢ଼ାଇଛନ୍ତି। ଆଉ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁ ୟୁଜର୍ ଫିସ୍ କଲେକ୍ସନ୍ ହେଉଛି, ଏ ୟୁଜର୍ ଫିସ୍ କଲେକ୍ସନ୍ 2016 ଯେତେବେଳେ କାଉନ୍ସିଲ୍ ଥିଲା ସେ ସମୟରେ ସେମାନେ ରିଜଲ୍ୟୁସନ୍ କରିଥିଲେ 2017, ଏବଂ ୟୁଜର୍ ଫିସ୍ କଲେକ୍ସନ୍ ପାଇଁ ସେ ସମୟରେ ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଥିଲା। ପୁରୀ ମ୍ୟୁନିସିପାଲିଟି ବିଗତ 2 ବର୍ଷ ହେଲାଣି ନିଃଶୁଳ୍କ ଦେୟମୁକ୍ତ ଭାବରେ ସେହି ସେବା ଯୋଗାଇ ଆସିଛି, ଏବଂ ସେହି ସେବାକୁ ଆହୁରି ଆଗକୁ ନେବାକୁ ହେଲେ ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକ, ଯାହାକି ଆମେ ଲୋକମାନଙ୍କ ତରଫରୁ ପାଉଛୁ। ଗତ 3 ଦିନ ମଧ୍ୟରେ ଆମେ ପ୍ରାୟ 3000 ଲୋକ ଆମକୁ ୟୁଜର୍ ଫିସ୍ ଦେଇଛନ୍ତି, ଯାହାକୁ ଆମେ କୌଣସି ପ୍ରକାର ତାଙ୍କ ଉପରେ କୌଣସି ଚାପ ପ୍ରୟୋଗ କରୁନୁ, ସେମାନେ ସ୍ୱଇଚ୍ଛାରେ ଦେଇଛନ୍ତି। ଯେଉଁମାନେ ବୁଝିନାହାନ୍ତି ହୋଲ୍ଡିଂ ଟ୍ୟାକ୍ସ ଏବଂ ୟୁଜର୍ ଫିସ୍ ମଧ୍ୟରେ ପାର୍ଥକ୍ୟ କ'ଣ, ସେଇଟା ମଧ୍ୟ ଆମେ ସ୍ୱଚ୍ଛସାଥୀ, ଆମର ସୁପରଭାଇଜର, ଆମର ଯେଉଁ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଲୋକଙ୍କୁ ଅବଗତ କରାଉଛୁ। ଲୋକମାନେ ଏହାକୁ ବୁଝିସାରିଲେଣି ଏବଂ ଲୋକମାନେ ମ୍ୟୁନିସିପାଲିଟିକୁ ସହଯୋଗ କରୁଛନ୍ତି। ନାଇଁ, ସେଇଟା ଆମେ ସମସ୍ତଙ୍କୁ ଗୋଟେ ଆମେ ଗୋଟେ ମିଟିଂ ନେଇଥିଲୁ, ଯେଉଁ ମିଟିଂରେ କି ଯେଉଁମାନେ ଆଦାୟ କରିବା ପାଇଁ ଇନଭଲ୍ଭ ହେବେ ସେମାନଙ୍କୁ ଆମେ ସମସ୍ତଙ୍କୁ ନୀଳାଦ୍ରି ବିଚ୍ରେ ଆମେ ମିଟିଂ ନେଇଥିଲେ, ସବୁ ସ୍ୱଚ୍ଛସାଥୀ, ସୁପରଭାଇଜର, ଟ୍ୟାକ୍ସ କଲେକ୍ଟର ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଆମେ ସମସ୍ତଙ୍କ ସହମତିରେ କରୁଛୁ, ସେଇଟାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ମଧ୍ୟ ସେଇଟାକୁ ପାଳନ କରୁଛନ୍ତି।